ଧ୍ୟାନଚାନ୍ଦ ମେଜର ଧ୍ୟାନଚାନ୍ଦ ଜଣେ ଭାରତୀୟ ହକି ଖେଳାଳି ତଥା କ୍ରୀଡ଼ା ଇତିହାସରେ ସର୍ବଶ୍ରେଷ୍ଠ ହକି ଖେଳାଳି ଥିଲେ। 1928, 1932 ଏବଂ 1936 ମସିହାରେ ତିନୋଟି ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ଅର୍ଜନ କରିବା ବ୍ୟତୀତ ସେ ତାଙ୍କର ଅସାଧାରଣ ଗୋଲ୍ ସ୍କୋରିଂ ଫିଟ୍ ପାଇଁ ଜଣାଶୁଣା ଥିଲେ। ଯେଉଁ ସମୟରେ ଭାରତ ଫିଲ୍ଡ ହକି ଉପରେ ପ୍ରାଧାନ୍ୟ ବିସ୍ତାର କରିଥିଲା, ଧ୍ୟାନଚାନ୍ଦ ଆହ୍ଲାବାଦରେ 29 ଅଗଷ୍ଟ 1905 ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଶ୍ରଦ୍ଧା ସିଂ ଏବଂ ସମରେଶ୍ୱର ସିଂଙ୍କର ପୁତ୍ର ଥିଲେ। ଧ୍ୟାନଚାନ୍ଦଙ୍କ ପିତା ବ୍ରିଟିଶ ଭାରତୀୟ ସେନାରେ ଏବଂ ସେଥିପାଇଁ ଧ୍ୟାନଚାନ୍ଦ ସେନାମାନଙ୍କ ପାଇଁ ହକି ଖେଳିଥିଲେ। ଧ୍ୟାନଚାନ୍ଦଙ୍କର ଦୁଇ ଭାଇ ମନ ସିଂ ଏବଂ ରୂପ ସିଂ 1933 ମସିହାରେ ଧ୍ୟାନଚାନ୍ଦ ଘରୋଇ ଦଳ ଝାନ୍ସି ହିରୋରେ ଅଂଶଗ୍ରହଣ କରିଥିଲେ ଏବଂ ବ୍ରିଟେନ୍ଙ୍କ ତାରିଖରେ ନାଗରିକ ସମ୍ମାନ ଭାବରେ ପଦ୍ମଭୂଷଣ ପ୍ରଦାନ କରି ତାଙ୍କୁ ସମ୍ମାନିତ କରିଥିଲେ। ଆନ୍ତର୍ଜାତୀୟ ହକି ଫେଡେରେସନ୍ ତରଫରୁ ଆୟୋଜିତ ବର୍ଲିନ୍ ଅଲିମ୍ପିକ୍ ଫାଇନାଲରେ ଧ୍ୟାନଚାନ୍ଦ 8ଟି ଗୋଲ୍ ମଧ୍ୟରୁ କେବଳ 3ଟି ଦେଇଥିଲେ। 3ଟି ଅଲିମ୍ପିକ୍ ଟୁର୍ଣ୍ଣାମେଣ୍ଟରେ ଧ୍ୟାନଚାନ୍ଦ 12ଟି ମ୍ୟାଚରେ 33 ଗୋଲ୍ ସ୍କୋର କରିଥିଲେ। ଭାରତୀୟ ତଥା ବିଶ୍ୱ ହକିରେ ଧ୍ୟାନଚାନ୍ଦ ଜଣେ କିମ୍ବଦନ୍ତୀ ବ୍ୟକ୍ତିତ୍ୱ। ତାଙ୍କର କୌଶଳ ବିଭିନ୍ନ କାହାଣୀ ଓ ଉପନ୍ୟାସ ଗୁଡ଼ିକରେ ବ୍ୟାଖ୍ୟା କରାଯାଇଛି। ଚାନ୍ଦଙ୍କ ଜନ୍ମଦିନ 29 ଅଗଷ୍ଟକୁ ଭାରତରେ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଏ। ଦିଲବଙ୍କ ଅନ୍ତର୍ଜାତୀୟ କ୍ୟାରିୟର ଥିଲା ପ୍ରାୟ 15 ବର୍ଷ। 1995ରେ ଡେବ୍ୟୁ କରିଥିଲେ। ପ୍ରତିଯୋଗିତାମୂଳକ ହକିକୁ ଗୁଡ଼ବାଏ କଲେ 2010 ମସିହା ମେ 2 ତାରିଖରେ ଆଉ ଏହା ମଧ୍ୟରେ 3ଟି ଅଲିମ୍ପିକ୍ ଖେଳିଛନ୍ତି। 1996 ଆଟଲାଣ୍ଟା, 2000 ସିଡ୍ନୀ ଓ 2004 ଏଥେନ୍ସ ଅଲିମ୍ପିକ୍ରେ ଖେଳିବାର ସୁଯୋଗ ପାଇଥିଲେ। ଦିଲୀପ ତିର୍କୀ ଏଭଳି ସମୟରେ ଭାରତୀୟ ହକିରେ ପ୍ରବେଶ କରିଥିଲେ ଯେତେବେଳେ ଓଡ଼ିଶା ମାଟିରେ ଏହି ଖେଳ ପାଇଁ ବେଶ ଆଗ୍ରହ।